ବ୍ରହ୍ମା ଫଳରସ ଖାଆନ୍ତି, ନାରାୟଣ ଭାଙ୍ଗ ଟିକେ ଖାଆନ୍ତି, ଶିବ ଗଞ୍ଜେଇ ଟିକେ ଖାଆନ୍ତି। ପ୍ରତି ଦେବାଦେବୀ ମନ୍ଦିରରେ ଗଞ୍ଜେଇ ଭାଙ୍ଗ ଫଳରସ ଫୁରି ସାରା ପୃଥିବୀରେ ଯେତେ ଦେବାଦେବୀ ମନ୍ଦିର ଅଛି, ଓଡ଼ିଶାରେ ହଠାତ୍ କାହିଁକି ଶିବ ମନ୍ଦିରରେ ବେଶୀ ଗଞ୍ଜେଇ ଖାଇବା ଉଚିତ ନୁହଁ, ଧୂଆଁ କରିବା ଉଚିତ ନୁହଁ, ମନ୍ଦିରକୁ ନଷ୍ଟ କରିବା ଉଚିତ ନୁହଁ, ସେଥିପାଇଁ କୁହାଯାଉ। ଆଉ ବିଲକୁଲ ଖାଇବେନି। ଏ ତ ଦିଅଙ୍କୁ ଭୋଗ ହୁଏ ଗଞ୍ଜେଇ ଭାଙ୍ଗ ଫଳରସ ଗୋଟେ ଭୋଗରେ ଯାଏ, ଦେବାଦେବୀ ମାନେ ଖାଆନ୍ତି। ତେଣୁ ଏଇଟା ବନ୍ଦ କରିବାଟା ମୁଁ ଭାବୁଛି ଠିକ ହେଇନି। ଅତ୍ୟଧିକ ଖାଇବେନି, ମନ୍ଦିର ଭିତରେ ଆଢା କରିବେନି, ଏକାଠି ଗଞ୍ଜେଇ ଖାଇବେନି, ଧୂଆଁ ମଣ କରିବେନି, ଅପରିଷ୍କାର କରିବେନି।